କେମିତି ବହିକି ମୁଁ ନେଉଛି ଦେଖନ୍ତୁ, ମୁଣ୍ଡରେ ବହିକିନା ଆଉ ଆମର ସାଇକେଲ ଅଛି ରାସ୍ତାରେ, ଏଗୁଡ଼ା ଅଛି ଆମର ସୋଲା ସୋଲା ମଟର କିଲେ, ହଁ କିଲେ ମଟର ଅଛି ଆମର କିଲେ, ତାପରେ ଏଇଟା ହଉଛି ମଇଦା, ମଇଦା ବି ଅଛି ଆମର କିଲେ। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ସବୁ ବର୍ତ୍ତମାନ ଆମେ ଦେଖିନିଅନ୍ତୁ, ଆଉ ଆମେ ଆସିଛୁ ଆମର ବେଡ଼ା ଆଡ଼କୁ। ଆଉ ବେଡ଼ା ଆମର ଏଇଟା ଚାରିଟା ବିଲ ଆମର ଅଛି, ଏଗୁଡ଼ା ଆମର ଛଲା ଆଉ ମାନେ ଖାସାରି ନା ଠିସି ନା କିସ କୁହନ୍ତି, ସେଗୁଡ଼ା ସବୁ ବୁଣା ହେଇଥିଲା ଏଇଠି ବେଡ଼ାରେ ଆମର। ଆଉ ଏଠି ଆମର ସବୁ ଏଗୁଡ଼ା ଅଛି ଦେଖିନିଅନ୍ତୁ, ଏଗୁଡ଼ାକ କିସ କୁହନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ଏଗୁଡ଼ା ଆମର ସବୁ ଚାଷ ହେଇଥିଲା, ଆଉ ସବୁ ଛଲା ଗୁଡ଼ା ବି ଚାଷ ହେଇଛି, ସେଗୁଡ଼ା ସେଇଠି ସବୁ ଅଛି ଦେଖିନିଅନ୍ତୁ। ବର୍ତ୍ତମାନ ମାନେ ଏଗୁଡ଼ା ଆମର ଗୋଟେ ବିଲ୍ରେ ହିଁ ବାକି ଅଛି, ଆଉ ତିନିଟା ଉଠି ଆମର ମାନେ ତିନିଟା ବିଲ୍ରେ ସବୁ ଉଠେଇ ଦିଆହେଇଛି। ଆଉ ଆସନ୍ତାକାଲି ବି ତ ଆମର ଏତେ ଭାବରେ ଜନ୍ମଦିନ ଅଛି, ତେଣୁ କରିକି ଏଗୁଡ଼ା ସବୁ ଉଠେଇ ଦିଆହେଉଛି, ନହେଲେ ଆସିକି କିଏ ଜଗ ଦିନ ସାରା ତ ସବୁ ଘରେ ରହିବେ। ଆଉ ଏଗୁଡ଼ା ଖାଲି ଛଲା ଗୁଡ଼ା ସେଥିରୁ ଅଛି, ସେପଟେ ଆଈ ଆଉ ମା ଆଉ ଆସିକି ଉଠଉଛନ୍ତି ସେପଟେ ଦେଖିନିଅନ୍ତୁ। ଆଉ ଆମେ ଏଇଠି ମଝିରେ ମଝିରେ ସବୁ ଛଲା ଅଛି, ସେଠି ତ ଏଗୁଡ଼ା ଧରିବା ପାଇଁ ଯାଉଛି ବାପା ଆକା। ସେଗୁଡ଼ାକୁ ବର୍ତ୍ତମାନ ନେବା ପାଇଁ ମୁଁ ଆସିଛି, ଆଉ ବୁରାଟା ଗୋଟେ ନେଇକି ଆସିଲି। ଦିଦି ଯେତେବେଳେ ଜେଜେମା ଗଲା ଘରକୁ, ସେ କହି ପଠେଇଲା ବୁରାଟା ଗୋଟେ ନେଇକି ଯା, ତ ସୋଲା ଗାଈ ଉଠେଇକି ନେଇଯିବା ପାଇଁ ସେ କହିଥିଲା। ତ ସୋଲା ମାଆ ମାନେ କହୁଛନ୍ତି ନା ଡେରି ହେବ, ଲେଟ୍ ହେବ, ସେପଟେ ଘର ବାଡ଼େ ଛେଳି ଫେଡ଼ି ବି ବନ୍ଧା ହେଇନି, ସେପଟେ ଯାଇକି ଛେଳି ବି ବନ୍ଧବାର ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ, ଡେର ଅଛି ନା ଦେବା, ହଁ ସେଇଠୁ ସେଇଠୁ କରିକି ଅଛି ଏଗୁଡ଼ା ସୋଲା ଘର। ସୋ ଏତିକି ଗୁଡ଼ା ମୁଁ ପୁରେଇ ଦେଲି, ଆଉ ରୀତି ବାବା ପଟେ ଦେଖିନୁ ସେଗୁଡ଼ା ଖା, ଏ ସେଗା ଖାନି ଯା ପା, ଖାନି ସେ ଖାନି ଖାନି ଗେ ଗେ ଗା କିଏ ଟାଇପ୍ର ଖାଉଛି, ଏ ଏଗା ନାଇଁ ଖାନି, ଏଗା ନାଇଁ ସେଗୁଡ଼ା ପିଙ୍କି ପରେ ଉଠଉଛି ସେଗୁଡ଼ା। ଏଗୁଡ଼ା ଆଇ ନେଇକି ଆସୁଛି ଏଗୁଡ଼ା ଦେଖନ୍ତୁ କିସ, ଆଉ ଏତିକି ସାରା ଆମର ଗୋଟେ ବୁରାରେ ପୁରା ପ୍ୟାକ୍ ହେଇଗଲା, ଆଉ ଏତିକି ଗୁଡ଼ା ଏଗୁଡ଼ା ଗାଧା ହେଇଛି, ଏଗୁଡ଼ା ମା ନେଇକି ଯିବ ସେପଟେ ପିଙ୍କି ପରେ, ଏଇ ଝାଙ୍କଲା ବାବୁ କେ ଟେକ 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 ପାରିଲି ନାଇଁ ଭଲସେ ଟେକ, ହଁ କେଟି ଉଠି ଗଲା ଦେଖିନଥି ଉଠିକି ନାଚୁଛି, ଏଇ ତାର ବୁଦ୍ଧି, ଆଏ ଆଏ ଚାଲ ଚାଲ ପଡ଼ଲା ରେ। ଏ କି ଲେଖା ହେଇଛି, ଖଣ୍ଡଗିରି ଖଣ୍ଡଗିରି ଧାନ ଥିଲା ଆମର ଏଇଠି, ବାଜିଲା ବାଜିଲା, ଥାଉ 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 ନେଇକା ନେଇକି ଚାଲ ପଳେଇବା, ଗୋଟେ ଛତା ଆଉ ଆସିଛି ଆମର ଏପଟେ ଦେଖିନଥିବେ, ଏଗୁଡ଼ା ହେଉଛି ଆମର କି ଦାଉ ଛତା ଦାଉ ପାଣି ବଟଲ ଅଛି ସେପଟେ ସବୁ ନେଇକି ଆସିଛ ନା, ଏଗୁଡ଼ା ମାନେ ସେଇଟା ଗୋଟେ ବିଲ, ସେଇଟା ଗୋଟେ ବିଲ, ତା'ପରେ ଏଇଟା ଗୋଟେ ବିଲ, ତିନିଟା ବିଲ ପରେ ଆମର ସରିଯାଇଛି। ସେପଟେ ସବୁ କୁଟା ପୁଟା ସବୁ ଥାକା ହେଇଥିଲା, ଧାନ ସବୁ ଝାଡ଼ା ହେଇକି ସେଇଠି ଥିଲା, ସେଗୁଡ଼ା ସବୁ ଜଳେଇ ଦିଆହେଇଛି ହେଲା। ଏଇ ବିଲଟା ଗୁଡ଼ା ଖାଲି ବାକି ଅଛି, ଏଗୁଡ଼ା ଦେଖିନଥ ଛୋଟ ଛୋଟ ଦେଖାହେଉଛି, ଏଗୁଡ଼ା ସବୁ ହେଉଛି ଆମର ହେଉଛି ଏଗୁଡ଼ା ହେଉଛି ସୋଲା ଗଛ, ଦେଖିନଥିବେ ସୋଲା ଗଛ କେଉଁ ଟାଇପ୍ର ଆମର ଫଳ ବି ହେଇଛି, ଏଗୁଡ଼ା ସବୁ ଆସନ୍ତାକାଲି ଆସିକି ଉଠେଇ ଦିଆଯିବ ସକାଳୁ କେତେବେଳେ ଗୋଟେ ଆସିକି, ତା'ପରେ ଛଲା ହେଇଛି ଦେଖିନଥ ବଡ଼ ବଡ଼ ପୁରା। ଚାଲ ହଁ ଏଗୁଡ଼ା ନେଇକି ବର୍ତ୍ତମାନ ଆମେ ଚାଲ ପଳେଇବା। ବର୍ତ୍ତମାନ କେମିତି ବହିକି ମୁଁ ନେଉଛି ଦେଖନ୍ତୁ, ମୁଣ୍ଡରେ ବହିକିନା ଆଉ ଆମର ସାଇକେଲ ଅଛି ରାସ୍ତାରେ, ରାସ୍ତାରେ ମୋଟର ସାଇକେଲ ଅଛି ସେଠି ଅଛି, ସେଠୁ ମାନେ ରାସ୍ତାରେ ଛାଡ଼ି ଦେଇକିରି ପଳେଇ ଆସିଛି, ସେଇଟା ବର୍ତ୍ତମାନ ଦେଖାଯିବନି। ତ ଚାଲନ୍ତୁ ଆଉ ବର୍ତ୍ତମାନ ଆଗ ଗାଡ଼ି ପାଖକୁ ପହଞ୍ଚେ, ଯାଇକି ନେଇକି ଯିବା। ଆଉ ସେପଟେ ବି ବିଲ ଆଡ଼େ ବି ସରି ବିଲ କହୁଛି, ଆମର ବାଡ଼ି ସାଇଡ଼୍ରେ ବି ପାଣି ବି ଦିଆ ହେଇନି, କାରଣ ବାପା ବି ନାହାନ ଆଜି ହାଟ ପଳେଇଛନ୍, ଆଉ ସେଠି ବାପା ହାଟ ପଳେଇଛନ୍, ଆଉ ବାଡ଼ିରେ ବି ପାଣି ଦେବାର କେହି ନାହାନ୍। ତ ଚାଲନ୍ତୁ ଆମେ ଯାଇକି ବାଡ଼ିରେ ପାଣି ଦେଇଦେବା, ଆଉ ପାଣି ତ ଆଜି ମୋତେ ଦେବା ପାଇଁ ପଡ଼ିବ, ଆଉ ଫେର ଆହୁରି ସନ୍ଧ୍ୟାବେଳକୁ ଆମର ଯିବା ମାର୍କେଟିଂ ପାଇଁ, ଆଉ ମାର୍କେଟିଂ ଆମର ହେବ ଯେ ଆସନ୍ତାକାଲି ଆମର ଏତିକି ଭାବରେ ଜନ୍ମଦିନ, ତେଣୁ କରିକି ଆଉ ମାର୍କେଟିଂ ବି କିଛି କରା ହେଇନି, ଆଉ ସେପଟେ ଯାଇକି ମାର୍କେଟିଂ ବି କିଛି କରାର ଅଛି, ଆଉ ସେପଟେ କିଛି ଆମର ମାନେ କାକା ଘର ବି ଅଛି, ସେପଟେ ବି କହିବାର ଅଛି ଯେ ବାବୁ ଜନ୍ମଦିନ ପାଇଁ ଆସିବେ, ଆଉ ସେପଟେ ବି କହିଦେବାର ଅଛି, ଆଉ ମାମୁଁମାନଙ୍କୁ ତ ଫୋନ୍ କରିଦେବି, ଆଉ ପିସି ଘରେ ବି ଫୋନ୍ କରିଦେବି, ଆଉ ଦେଇକି ଯିବା ତାର, ଆଉ ଘରକୁ ଆଗ ପହଞ୍ଚେ, ଦେଇକି ବହୁତ ସାରା କାମ କରିବାର ଅଛି, ଫୋନ୍ ବି ମାରିବାର ଅଛି, ଆଉ ସେପଟେ ଯାଇକି ମାର୍କେଟିଂ ବି କରିବାର ଅଛି। ତ ଚାଲ ଯିବା ଚାଲ। ବର୍ତ୍ତମାନ ମୁଁ ଘରକୁ ଆସିକି ଆମର ଶାଗ ବାଡ଼ିରେ ପାଣି ପାଣି ସବୁ ଦେଇଦେଲି, ଆଉ ବର୍ତ୍ତମାନ ଚାଲନ୍ତୁ ଯେ ଆଉ ସେଠି ଆମର ଦୋକାନକୁ, ଦୋକାନକୁ ଯାଇକି ସେମିତି ମାନେ ଅଟା ଆଉ ସଲା ବଲା ଏସବୁ କିଛି ଜିନିଷ ସବୁ ଆଣିବାର ଅଛି, ପିଙ୍କି ଆମକୁ ଅର୍ଡ଼ର ଦେଲା, ପଇସା ବି ଦେଇଦେଇଛି, ସବୁ ପକେଟ୍ ପଡ଼ିଯାଇଛି, ଆଉ ବର୍ତ୍ତମାନ ଯିବି ଚାଲନ୍ତୁ ସେପଟେ ଯାଇକି, ଆଉ ବାପାଙ୍କର ଯେଉଁ ଗୋଟେ ମାମୁଁ ଘର ଅଛି ସେଠି ମାନେ ଦୋକାନ ଗଲା ବେଳକୁ ସେଠି ପଡ଼ିବ, ତ ସେଠି ବି କହିଦେବି, ଆଉ ସେଠି ଦୁଇ ଘର ଅଛି ସେଠି ବି କହିଦେବି ଯେ ବାବୁ ଜନ୍ମଦିନ କରିକି ସେଠି କହିଦେବି, ତା'ପରେ ଯାଇକି ଆମର ଜିନିଷ ଜିନିଷ ସବୁ ନେଇ ଆସିବି ସିଆଡ଼ୁ,
ଆଉ କିସ କିସ ଜିନିଷ ଆଣିବି ସବୁ ଆପଣଙ୍କୁ ଦେଖେଇବି। ଆଉ ପାଣି ପାଣି ତ ମୁଁ ଦେଇସାରିଲି ସବୁ, ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଗାଡ଼ି ବି ମୁଁ ବାହାରି ଦେଇଛି ସେପଟେ, ସ ଚାଲନ୍ତୁ ଯିବା। ଆଉ ମୋବାଇଲଟା ବି ଚାର୍ଜରେ ବସିଦେବା, ଆଉ ବଟ୍ ଆମର ମୋବାଇଲରେ ବି ଚାର୍ଜ ନାହିଁ ହେଲା, ଦିନ ସାରା ମୁଁ ଖାଲି ଘାଣ୍ଟୁଥିଲି ମୋବାଇଲଟା, ତେଣୁ କରିକି ଆଉ ଚାର୍ଜ ବି ନଥିଲା। ସ ଚାଲ ଆଉ ଯିବା, ଯାଇକି ଜିନିଷ ଗୁଡ଼ାକ ନେଇକି ଆସିବା, କିସ କିସ ଜିନିଷ ଆଣିବା ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖିବି। ସ ଚାଲନ୍ତୁ ଆଗ ଯିବା, ସବୁ ବର୍ତ୍ତମାନ ମୁଁ ଜିନିଷ ଫିନିଷ ସବୁ ନେଇକି ଆସିବି, ଏଠି ଆମର ବ୍ୟାଗ୍ରେ ଅଛି। ତ ଚାଲନ୍ତୁ ଦେଖିବା କିସ କିସ ମୁଁ ଜିନିଷ ଆଣିଛି ଦେଖା। ତ ଏଗୁଡ଼ା ଅଛି ଆମର ସୋଲା ସୋଲା ମଟର, ହଁ କିଲେ ମଟର ଅଛି ଆମର କିଲେ। ତାପରେ ଏଇଟା ହଉଛି ମଇଦା, ମଇଦା ବି ଅଛି ଆମର କିଲେ। ଏଇଟା ହବ ଆମର ପୁରୀ, ପୁରୀରେ ମିଶା ଯିବ। ତାପରେ ନେକ୍ସଟ ଅଛି ଆମର ଅଟା, ଅଟାଟା ହଉଛି କିସ ଅଟା, ସ୍ଲିମ୍ର ଅଟା, ସ୍ଲିମ୍ର ଅଟା ଅଛି 3 କେଜି ହେଲା, ଗୋଟେ ଦୁଇଟା ତିନିଟା 3 କେଜି ଅଛି, ଗୋଟେ ଦେଖିନାହାନ୍ତି 3 କେଜି। ତାପରେ ଏଇଟା ହଉଛି, ଏଇଟା ହଉଛି ଆମର ବାଦାମ, ବାଦାମ ମାନେ ଛଡ଼ା ହେଇଥିବା ବାଦାମ। ଆଉ ଏ ବାଦାମ ହବ ଆମର ମାନେ କ୍ଷୀରି ଯେଉଁ ହବ ସେ କ୍ଷୀରିରେ ମିଶିବ। ସେତିକି ସବୁ ଜିନିଷ ଆମର ଆସିଛି। ଆଉ ଏପଟେ ଆମର ଜମି ଦେଖନ୍ତୁ, କଞ୍ଚା ଗୁଡ଼ା ଖାଉଛି, ଦେଖନ୍ତୁ କଞ୍ଚା ମଟର ଗୁଡ଼ା ଖାଉଛି। କିସ କହୁଛ ବାପା, ମୁଁ ଖାଉଛ? ସ ଆଉ ସେପଟେ ଯାଇଥିଲି କାକା ଘରକୁ ବି କହିଦେଇଛି, ଦୁଇଟା କାକା ଘରକୁ ଦୁଇ ଜଣଙ୍କୁ ଯାକ କହିଦେଇଛି ହେଲା। ଆଉ ଦେଖାଯାଉ ସେମାନେ ଆସୁଛନ୍ତି କି ନ ଆସୁଛନ୍ତି, ତାଙ୍କର ବି ବାବୁ ତାଙ୍କ ବି କାଲି ଜନ୍ମଦିନ। ଆଉ ଆମ ଗାଁରେ କାଲି 3ଟା ଜନ୍ମଦିନ, ଆମର ରୀତି ବାବାର ଆଉ ସେ କାକା ଘର, ତାଙ୍କର କିସ ଆୟୁଷ ନା କିସ ତାଙ୍କର ତା ନା, ତାର ବି ଆମର ଇଆର ବି, ଆଉ ଗୋଟେ ଆମ ଗାଁର ସେଠି ଗୋଟେ ଝିଅଟା, ଆମ 3 ଜଣଙ୍କ ଯୋଗ ଜନ୍ମଦିନ ମାର୍ଚ୍ଚ 3, 3 ଜଣଙ୍କ ଜନ୍ମଦିନ, 2ଟା ପୁଅ ଗୋଟେ ଝିଅ। ସୋ ଏ ଜିନିଷ ଗୁଡା ତ ବର୍ତ୍ତମାନ ମୁଁ ନେଇ ଆସିଲି, ଆଉ ଅଲଗା କିଛି ଜିନିଷ ଯାହା ଅଛି ଆମର ନେଇ ଆସିବା ସକାଳୁ, ମାନେ ପୂଜା କରି ସେ ମଟର ଗୁଡାକ ଖାଉଛି, କଞ୍ଚା ମଟର ଗୁଡାକ। ଆଉ କାଲି ଆଣବାର ଅଛି ଆମର ମାନେ ଥାଳି ଗିନା ଗ୍ଲାସ ଏସବୁ ଆଣବାର ଅଛି, କାଲି ଯାଇକି ସେଗୁଡା ନେଇ ଆସିବି। ଆଉ ଚାଲନ୍ତୁ ବର୍ତ୍ତମାନ ଯାଇକି ଆମର ମାର୍କେଟିଂ ଫାର୍କେଟିଂ ସବୁ ସରିଗଲା, କାଲି ଅଛି ସବୁ ପୂଜା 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 ସବୁ କରିବା। ଆଉ ଯାଇକି ସେମାନେ ଆଉ ଯାହା ସବୁ ଜିନିଷ ଦରକାର ହବ ଆଉ ଭାଙ୍ଗିରି ଉଷୁରୁ କାଲି ନେଇ ଆସିବା। ଚାଲନ୍ତୁ ବର୍ତ୍ତମାନ ଜିନିଷ ଗୁଡା ବର୍ତ୍ତମାନ ରଖିଦେବା। ଏପଟେ ଆମର ସବୁ ମଟର ଗୁଡ଼ାକ ଗୋଟେ ଆମର ଦେଖିନ୍ତୁ ଡେକ୍ଚି, ଛୋଟିଆ ଡେକ୍ଚିରେ ଆମର ପିଙ୍କି ଭିଜେଇ ଦେଇଛି। ଏପଟେ ଆମର ଭାତ ବାଢୁଛି, ଆମର କାକା କାଇ ଭାତ, ବର୍ତ୍ତମାନ କାକା ଆସିଗଲେ ପେଣ୍ଡାଲକୁ, ପେଣ୍ଡାଲକୁ ଆସିଗଲେ। ଏ ରହିଲା ଶାଗ ଭଜା, ଏ ରହିଲା ଆମର ଆଳୁ ଚଟକା, ଡାଲି, ଏ ଠେଙ୍ଗା ଆଣିକି ଖେଳୁଛି, ବିମ୍ସ ଆଳୁ ଭଜା, ଗାଡି ତାର ଏ ଗାଡ଼ିବାଲା କେଡ଼େ ଯିବ, ଗାଡି ଗାଡି କେଡ଼େ ଯିବ, ଗାଡି କେଡ଼େ ଯିବ, ପଡ଼ିବ ପଡ଼ିହବ ପଡ଼ିହବ ପଡ଼ିହବ। ତ ବର୍ତ୍ତମାନ ଆମର ଖାଇବା ଆସିଗଲାଣି, ଦେଖିନିଅନ୍ତୁ ଏପଟେ ହେଉଛି ଆମର ଭାତ, ଶୁଖିଲା ଭାତ ସହିତ ଡାଲି ଝୋଳ, ଆଉ ଡାଲି ସହିତ ମିଶିଛି ଆମର ଆଳୁ ଆଉ କିସ ବାଇଗଣ, ଆଉ ଏଠି ଆମର ଅଛି ଭଜା, ଆଉ ଆଳୁ ଆଉ ପିଆଜ ସାଙ୍ଗେ ଭଜା। ସବୁ ବର୍ତ୍ତମାନ ଚାଲନ୍ତୁ ଆମର ଖିଆଟା ଷ୍ଟାର୍ଟ କରିନେବା। ପିଙ୍କି ତ ଆମର ଖାଇ ପିଇକି ସବୁ ରେଡ଼ି ମାନେ ଶୋଇବା ଉପରେ, ଏପଟେ ଆମର ଆଈ ବି ଶୋଇଛି, ଏପଟେ ଜେଜେମା ବି ପୁରା ଶୋଇଯାଇଛି ଡୁଗୁଡ଼େଇ ଗାଡ଼େଇକି ଦେଖିନିଅନ୍ତୁ। ଆଉ ମାଆ ବି ନାହିଁ, ସେ ଯାଇଛି ମାନେ ଗାଁ ମଝିକୁ ଯାଇଛି, ସେଠି ଆମର କେତନ ଯୋଗ ହେଇଥିଲା, ସେଠି ଚାଉଳ ଫାଉଳ କିଛି ସବୁ ବଳିଛି, ସୋ ସେଗୁଡ଼ାର ଆମର ସବୁ ଫିଷ୍ଟ କରୁଛନ୍ତି ସେମାନେ ସେଇଠି। ସୋ ଚାଲନ୍ତୁ ଆମେ ଆମର ଖାଇକି ଶୋଇପଡ଼ିବା, ବାପା ଯାଇଛନ୍ତି ମାମୁଁ ଘର, ଆସିନାହାନ୍ ଏଲ୍ ପି ଆସିବେ ବୋଧେ। ସୋ ଚାଲ ଆମେ ଆମର ଖିଆଟା ଷ୍ଟାର୍ଟ କରିନେ କି ଖିଆଟା ସାରିବା ଆଗ, ତାପରେ ଦେଇକି କ'ଣ ସବୁ ହେଉଛି ଦେଖିବା।